ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ମେ 19 ତାରିଖ ରବିବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର ୱାନ୍, ରାଜ୍ୟ କ୍ୟାବିନେଟ୍ ବୈଠକ ବଢ଼ିଲା କୁଶଳୀ ଶ୍ରମିକଙ୍କ ମଜୁରୀ 370 555 ଟଙ୍କା। ଚଳିତ ବିଧାନସଭାର ଅନ୍ତିମ କ୍ୟାବିନେଟ୍ ବୈଠକ ଶନିବାର ରାଜ୍ୟ ସଚିବାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବାତ୍ୟା ପରେ ପୋଖରୀଗୁଡ଼ିକ ସଫା ପାଇଁ ଅର୍ଥ ମଞ୍ଜୁରୀ କରାଯାଇଛି। ପୁରୀ ଜିଲ୍ଲାରେ ପୋଖରୀ ସଫେଇ ପାଇଁ 15 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି। ରିଲିଫ୍ କାମରେ ନିୟୋଜିତ କର୍ମଚାରୀଙ୍କ ପାଇଁ 24 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। କ୍ୟାବିନେଟ୍ ବୈଠକରେ ବାହାର ରାଜ୍ୟରୁ ଆସିଥିବା ଶ୍ରମିକଙ୍କ ଦୈନିକ ଭତ୍ତା ବୃଦ୍ଧିକୁ ମଞ୍ଜୁରୀ, କୁଶଳୀ ଶ୍ରମିକ ମଜୁରୀ 370 555 ଟଙ୍କାକୁ ବୃଦ୍ଧି କରିବା ନେଇ ନିଷ୍ପତ୍ତି ହୋଇଛି। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 320-480 ଟଙ୍କାକୁ ଓ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 280-420 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର ଟୁ, ପାଦରେ ଚାଲି ଧ୍ୟାନ ଗୁମ୍ଫାରେ ପହଞ୍ଚିଲେ ମୋଦି, ଧ୍ୟାନରେ ହେଲେ ଲୀନ, ରାତି ସାରା କଲେ ସାଧନା। ଲୋକସଭା ନିର୍ବାଚନ 2019 ଅନ୍ତିମ ପର୍ଯ୍ୟାୟ ମତଦାନ ନିର୍ବାଚନର ପ୍ରଚାର ଥମିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଉତ୍ତରାଖଣ୍ଡ କେଦାରନାଥ ଧାମରେ ପହଞ୍ଚିଛନ୍ତି। ସେଠାରେ ସେ କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରର ବାହାରେ ତୀର୍ଥଯାତ୍ରୀଙ୍କ ଅଭିବାଦନ ମଧ୍ୟ ସ୍ୱୀକାର କରିଥିଲେ। ଏହାପରେ ମୋଦି କେଦାରନାଥ ଧାମ ଚାଲିବା ପୁନର୍ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାପରେ ପିଏମ୍ ନରେନ୍ଦ୍ର ମୋଦି ପାଦରେ ଚାଲି ପାହାଡ଼ ଚଢ଼ି ସାଧନା ପାଇଁ ଧ୍ୟାନ ଗୁମ୍ଫାରେ ପହଞ୍ଚିଛନ୍ତି। ପିଏମ୍ ସେ ପର୍ଯ୍ୟନ୍ତ ଗୁମ୍ଫାରେ ରାତି ସାରା ସେଠାରେ ଧ୍ୟାନ କରିଥିଲେ। ଏହି ଗୁମ୍ଫା କେଦାରନାଥ ମନ୍ଦିରରୁ ପ୍ରାୟ 2 କିଲୋମିଟର ଦୂର ମନ୍ଦାକିନୀ ନଦୀର ଅପର ପାର୍ଶ୍ୱରେ ଅବସ୍ଥିତ। ନମ୍ବର ଥ୍ରୀ, ଆଜି ଶେଷ ପର୍ଯ୍ୟାୟ ଭୋଟ ସିଲ୍ ହେବ, ମୋଦିଙ୍କ ଭାଗ୍ୟ। 2019 ମହାଯୁଦ୍ଧର ଶେଷ ତଥା ସପ୍ତମ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ହେବ। ଆଜି ଦେଶର 8 ରାଜ୍ୟର 68 ଲୋକସଭା ଆସନ ଲାଗି ଲୋକମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 918 ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ଗ୍ରହଣ ପରେ ଇଭିଏମ୍ରେ ସିଲ୍ ହୋଇଯିବ। ତେବେ ଅନ୍ତିମ ପର୍ଯ୍ୟାୟ ନ ସରୁଣୁ ସବୁ ଦଳ ଦେଶରେ ପରବର୍ତ୍ତୀ ସରକାର ଗଢ଼ିବେ ବୋଲି ଏବେଠାରୁ ଦମ୍ଭକ୍ତି କରିବା ଆରମ୍ଭ କରିଛନ୍ତି। କିନ୍ତୁ ଅସଲି ଫଳାଫଳ ଆସନ୍ତା 23 ତାରିଖରେ ପ୍ରକାଶ ପାଇବ। ତା ପୂର୍ବରୁ ଆଜି ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଫଳାଫଳ ସାମ୍ନାକୁ ଆସିବ। ନମ୍ବର ଫୋର୍, ନବୀନ ଏବେ ବି କାଗଜ ଲେଖା ଭାଷଣ ପଢ଼ନ୍ତି, ପ୍ରଧାନମନ୍ତ୍ରୀ ହେବେ କ'ଣ, କହିଲେ ଦାମୋଦର ରାଉତ। ଜାତୀୟ ରାଜନୀତିରେ ବିଜେଡ଼ିର ଗୁରୁତ୍ୱ ବୃଦ୍ଧି ପାଇଁ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ବିଜେଡି ସୁନିଶ୍ଚିତ ଢଙ୍ଗରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ଭାବେ ଉପସ୍ଥାପିତ କରିଛି। ବିଜେଡିର ଏଭଳି ରଣନୀତିକୁ ବିଜେପିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ନାପସନ୍ଦ କରିବା ସହ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଡାକ୍ତର ଦାମୋଦର ରାଉତ କହିଛନ୍ତି ଯେ ନବୀନ ବାବୁ ଏବେ ବି ମନକୁ ମନ ଦୁଇ ପଦ ଭାଷଣ ଦେଇପାରୁନାହାନ୍ତି। କାଗଜ ଲେଖା ଭାଷଣ ପଢ଼ୁଛନ୍ତି ଯେଉଁମାନେ ନବୀନଙ୍କ ନାଁ ପ୍ରଧାନମନ୍ତ୍ରୀ ଭାବେ ଉଠାଇଛନ୍ତି, ସେମାନେ କିଛି ଫାଇଦା ନେବା ଯୋଜନାରେ ଅଛନ୍ତି। ବିଜେଡି ନେତାମାନେ ବୋଧହୁଏ ସଂଖ୍ୟାର ଖେଳ ବୁଝିପାରିନାହାନ୍ତି ବୋଲି ଦାମୋଦର ରାଉତ କହିଛନ୍ତି। ନମ୍ବର ଫାଇଭ, ପାକିସ୍ତାନ ଆର୍ଥିକ ଅବସ୍ଥା ଅସମ୍ଭାଳ, ହଜାର ଟପିଲା 1 କିଲୋ ମଟନର ଦାମ। ଭାରତ ପଡ଼ୋଶୀ ଦେଶ ପାକିସ୍ତାନ ଏବେ ଆର୍ଥିକ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ହୁ ହେଇ ବଢ଼ିବାରେ ଲାଗିଛି। ଫଳ ପରିବା କ୍ଷୀର ମୂଲ୍ୟ ବଢ଼ି ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ପାକିସ୍ତାନର ଜଣେ ଯୁବକ ଉମର କ୍ୟୁରେସି ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି ଯେ ଏବେ ଫଳ ଓ ପନିପରିବା ଖାଇବା ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ ବେଶ୍ କଠିନ ହୋଇପଡ଼ିଛି। କଦଳୀ ଡଜନ ଏଠାରେ 150 ଟଙ୍କାରେ ପହଞ୍ଚିଥିବା ବେଳେ ଲେମ୍ବୁ ଓ ସେଓ ମୂଲ୍ୟ କିଲୋ ପିଛା 400 ଟଙ୍କାରେ ପହଞ୍ଚିଛି। ସେହିପରି ମଟନର ମୂଲ୍ୟ କିଲୋ ପିଛା 1100 ଟଙ୍କା ଓ କ୍ଷୀର ଲିଟର ପିଛା 120 ଟଙ୍କା ଛୁଇଁଛି। ନମ୍ବର ସିକ୍ସ, ଫନି ପାଇଁ ସହାୟତା, ଉଠା ଦୋକାନୀଙ୍କୁ ମିଳିବ 10,000 ଟଙ୍କା। ବାତ୍ୟା ଫନି ଜନିତ କ୍ଷୟକ୍ଷତିରେ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଉଠା ଦୋକାନୀ, ନଡ଼ିଆ ଓ କୁକୁଡ଼ା ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି। ଏତଦ୍ବ୍ୟତୀତ 30,000 ଉଠା ଦୋକାନୀଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। 11 ପୌର ସଂସ୍ଥାର ଉଠା ଦୋକାନୀକୁ 10,000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଏହା ସହ ଭାଙ୍ଗିଯାଇଥିବା ଗୋଟିଏ ନଡ଼ିଆ ଗଛ ପାଇଁ 500 ଟଙ୍କାର ପ୍ରାବଧାନ ହୋଇଛି। ଜଣେ ଚାଷୀକୁ ସର୍ବାଧିକ 25 ଗଛ ପାଇଁ ସହାୟତା ମିଳିବ। ସେହିପରି ପ୍ରତି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ 1,00,000 75% ସବସିଡ଼ିର ବ୍ୟବସ୍ଥା ହୋଇଛି। 2,000 କୁକୁଡ଼ା ଚାଷୀଙ୍କୁ ଏହି ସହାୟତା ରାଶି ମିଳିବ। ନମ୍ବର ସେଭେନ, ଶ୍ରୀମନ୍ଦିରର କ୍ଷୟକ୍ଷତି ସମୀକ୍ଷା କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଶ୍ରୀମନ୍ଦିର କ୍ଷୟକ୍ଷତି ବାବଦରେ ସମୀକ୍ଷା କରିଛନ୍ତି। ଏହା ସହ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନବୀନ କହିଛନ୍ତି ଯେ ବାତ୍ୟା ପରେ ଶ୍ରୀମନ୍ଦିର ସ୍ଥିତି ଦେଖିବାକୁ ଆସିଥିଲେ। ଏହା ସହ ଏଏସ୍ଆଇ ଅଧିକାରୀଙ୍କ ସହ ବୈଠକ କରାଯାଇଛି। ଜୁନ୍ 17 ସୁଦ୍ଧା ମତାମତି ଭାବେ କାର୍ଯ୍ୟ ସାରିବାକୁ ଅଧିକାରୀଙ୍କୁ କୁହାଯାଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହା ସହ ନବୀନ ଜୟ ବିଜୟ ଦ୍ୱାର ବୁଲି ଦେଖିବା ସହ ଭିତର ବେଢ଼ା ବୁଲି ଦେଖିଥିଲେ।
ନମ୍ବର 8 40 ଡିଗ୍ରୀରେ ଜଳିଲା କଟକ। ଭୁବନେଶ୍ୱର 45.8 ଡିଗ୍ରୀ ସହ ଟିଟିଲାଗଡ଼ ଶୀର୍ଷରେ। ପ୍ରବଳ ଖରାରେ କଲବଲ ହେଉଛି ଓଡ଼ିଶା। ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ତାତି। ଖରାର ଛାଞ୍ଚରେ ଲୋକେ ଦିନବେଳେ ପଦାକୁ ବାହାରି ପାରୁନାହାନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଲୋକେ ହନ୍ତସନ୍ତ ହୋଇପଡ଼ିଲେଣି। ଗତକାଲି ରାଜ୍ୟରେ 10ଟି ସହରର ତାପମାତ୍ରା 40 ଉପରେ ଥିବାବେଳେ ଶନିବାର ରାଜ୍ୟର 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଖାସ କରି ଟ୍ୱିନ୍ ସିଟି ଭୁବନେଶ୍ୱର କଟକ ତାପମାତ୍ରା 40 ଟପିଛି। 45.8 ଡିଗ୍ରୀ ସହ ଟିଟିଲାଗଡ଼ ପ୍ରଥମ ଏବଂ 45.5 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଛି। ନମ୍ବର 9 ଅରବିନ୍ଦ କେଜରିୱାଲଙ୍କ ଚାଞ୍ଚଲ୍ୟକର ଆରୋପ, ଇନ୍ଦିରା ଗାନ୍ଧୀଙ୍କ ପରି ପିଏସ୍ଓ ଦ୍ୱାରା ବିଜେପି ମୋର ହତ୍ୟା କରାଇପାରେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରି ଗୋଟିଏ ଦିନ ତାଙ୍କୁ ମଧ୍ୟ ହତ୍ୟା କରାଯାଇପାରେ। ଭାରତୀୟ ଜନତା ପାର୍ଟି ତାଙ୍କ ଜୀବନ ପଛରେ ପଡ଼ିଛନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇପାରେ ବୋଲି କେଜରିୱାଲ କହିଛନ୍ତି। ପଞ୍ଜାବର ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରୁଥିବା ଅରବିନ୍ଦ କେଜରିୱାଲ ଏକ ମିଡିଆ ସହ ଆଲୋଚନା ବେଳେ ଏହା କହିଛନ୍ତି। ଆମ ଆଦମୀ ପାର୍ଟି ଏହି ଆଲୋଚନାର ପୁରା ଭିଡ଼ିଓ ନିଜର ଟ୍ୱିଟର ଆକାଉଣ୍ଟରେ ଜାରି କରିଛି। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ଉପରେ ଏପର୍ଯ୍ୟନ୍ତ 5 ଥର ହମଲା କରାଯାଇଛି। ଏହି 30 ବର୍ଷରେ କେବେ ବି ହୋଇନାହିଁ, ଯାହା ଏହି କିଛି ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଉପରେ 5ରୁ 5 ଥର ହମଲା ହୋଇଛି। ନମ୍ବର 10 ଗଡ଼ସେ ଗାନ୍ଧୀଙ୍କ ଶରୀରକୁ ହତ୍ୟା କରିଥିଲେ କିନ୍ତୁ ପ୍ରଜ୍ଞା ଗାନ୍ଧୀଙ୍କ ଆତ୍ମାକୁ ହତ୍ୟା କରିଛନ୍ତି, କହିଲେ କୈଳାଶ ସତାର୍ଥୀ। ଭୋପାଳରୁ ବିଜେପିର ଲୋକସଭା ପ୍ରାର୍ଥୀ ଥିବା ପ୍ରଜ୍ଞା ସିଂହ ଠାକୁରଙ୍କ ନାଥୁରାମ ଗଡ଼ସେଙ୍କୁ ଦେଶଭକ୍ତ କହିବା ବୟାନକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ନିଜ ବୟାନକୁ ନେଇ ସେ କ୍ଷମା ମାଗି ନେଇଥିଲେ ମଧ୍ୟ ତାଙ୍କୁ ଦଳରୁ ବାହାର କରିବା ସହ ନାମାଙ୍କନ ରଦ୍ଦ ନେଇ ଦାବି କରାଯାଇଛି। ତେବେ ଏତେ ସବୁ ବିବାଦ ମଧ୍ୟରେ ନୋବେଲ ପୁରସ୍କାରର ବିଜେତା କୈଳାଶ ସତାର୍ଥୀ ଟ୍ୱିଟର କରି ପ୍ରଜ୍ଞାଙ୍କ ବୟାନକୁ ନେଇ ଆଲୋଚନା କରିଛନ୍ତି। ଟ୍ୱିଟ୍ରେ ଗଡ଼ସେ ଗାନ୍ଧୀଙ୍କ ଶରୀରକୁ ହତ୍ୟା କରିଥିଲେ କିନ୍ତୁ ପ୍ରଜ୍ଞା ତାଙ୍କ ଆତ୍ମା ସହ ଅହିଂସା, ଶାନ୍ତି, ସହିଷ୍ଣୁତା ଓ ଭାରତର ଆତ୍ମା ହତ୍ୟା କରିଛନ୍ତି। କିନ୍ତୁ ପ୍ରଜ୍ଞା ତାଙ୍କ ଆତ୍ମା ସହ ଅହିଂସା, ଶାନ୍ତି, ସହିଷ୍ଣୁତା ଏବଂ ଭାରତ ଆତ୍ମାକୁ ହତ୍ୟା କରିଛନ୍ତି। ଗାନ୍ଧୀ ସବୁ କ୍ଷମତା ଏବଂ ରାଜନୀତି ଠାରୁ ହଉ ଉପରେ ବିଜେପି ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରି ରାଜଧର୍ମ ପାଳନ କରନ୍ତୁ ବୋଲି କହିଛନ୍ତି କୈଳାଶ ସତାର୍ଥୀ। ନମ୍ବର 11 ଅଷ୍ଟ୍ରେଲିଆରେ ମତଦାନ ନକଲେ ଦେବାକୁ ପଡ଼େ ଜରିମାନା। ବର୍ତ୍ତମାନ ସମୟରେ ଅନେକ ଦେଶରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଭାରତରେ 6ଟି ପର୍ଯ୍ୟାୟ ଶେଷ ହୋଇସାରିଥିବା ବେଳେ May 19ରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ତେବେ ଶନିବାର ଅଷ୍ଟ୍ରେଲିଆରେ ସାଧାରଣ ନିର୍ବାଚନ ପାଇଁ ମତଦାନ ହୋଇଥିବା ଜଣାପଡ଼ିଛି। 1924ରେ ପ୍ରଥମେ ଅଷ୍ଟ୍ରେଲିଆର ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ପରଠାରୁ ସେଠାରେ କେବେ ହେଲେ 91%କୁ କମ୍ ଭୋଟିଂ ହୋଇନାହିଁ। 1994ରେ 96.22 ମତଦାନ କରାଯାଇଥିଲା। ତେବେ ସେଠି ବଡ଼ କଥା ହେଉଛି ଅଷ୍ଟ୍ରେଲିଆରେ ମତଦାନ ନକଲେ ସେଠି ଜରିମାନା ଦେବାକୁ ପଡ଼େ। 12 ଇଞ୍ଜିନିୟରିଂ ଶିକ୍ଷାକୁ ଧକ୍କା, 83 ଇଞ୍ଜିନିୟରିଂ କଲେଜ ବନ୍ଦ ହେବ, ସିଟ୍ ସଂଖ୍ୟା 50% କମେଇବାକୁ AICTEର ନିଷ୍ପତ୍ତି। ବୈଷୟିକ ଶିକ୍ଷା ପାଇଁ ଶୀର୍ଷ ନିୟାମକ ସଂସ୍ଥା AICTE ଇଞ୍ଜିନିୟରିଂର UG ଏବଂ PG 2 ଯାକ ପାଠ୍ୟକ୍ରମକୁ ଜାତୀୟ ସ୍ତରରେ 1.64 ଲକ୍ଷ ଇଞ୍ଜିନିୟରିଂ ସିଟ୍ କମେଇବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଦେଶର ବିଭିନ୍ନ ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜରେ ସିଟ୍ ସଂଖ୍ୟା 50% ହ୍ରାସ ପାଇବ। ପୂର୍ବରୁ ସେତିକି ପିଲା ଇଞ୍ଜିନିୟରିଂ କରିପାରୁଥିଲେ, ଏବେ ତାହାର ପ୍ରାୟ ଅଧା ପିଲା କମ୍ ହୋଇଯିବେ। କେବଳ ତାମିଲନାଡ଼ୁର 6 କଲେଜ ବନ୍ଦ ହେବାକୁ ଥିବାବେଳେ ପୁରା ଦେଶରୁ 83 କଲେଜକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ସୂଚନା ରହିଛି। AICTE ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଅନେକ କଲେଜ ବନ୍ଦ ପାଇଁ ଆବେଦନ କରିଛନ୍ତି। ମୁଖ୍ୟତଃ ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶର ଅନେକ କଲେଜ ପକ୍ଷରୁ ବନ୍ଦ ହେବା ପାଇଁ ଆବେଦନ କରାଯାଇଛି। ନମ୍ବର 13 ଆଣ୍ଡାମାନରେ ମୌସୁମୀ June 3rd ଓଡ଼ିଶା ପହଞ୍ଚିବ, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ତାତିରେ ତ୍ରାହି ତ୍ରାହି ଡାକୁଥିବା ଲୋକଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି ଆଣ୍ଡାମାନରୁ, କାରଣ ଆଣ୍ଡାମାନକୁ ଛୁଇଁଛି ମୌସୁମୀ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଆଣ୍ଡାମାନରେ ଏହା ପ୍ରଭାବ ଅନୁଭୂତ ହେବ। ମୌସୁମୀ ପ୍ରଭାବରେ ଆଣ୍ଡାମାନର ବର୍ଷା ଜାରି ରହିବ। ମୌସୁମୀର ଆଗମନ ନେଇ ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ତେବେ June 2ରୁ 3 ମଧ୍ୟରେ ମୌସୁମୀ ଓଡ଼ିଶା ଆସିବାରେ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 14 ରାହୁଲଙ୍କ ପରେ ଅଖିଳେଶ ମାୟାଙ୍କୁ ଭେଟିଲେ ନାଇଡୁ, ତୃତୀୟ ମୋର୍ଚ୍ଚା ଗଠନ ନେଇ ପ୍ରୟାସ ଜୋରଦାର। ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଏବେ ବାକି ରହିଛି, ମାତ୍ର ବିରୋଧୀ ସମ୍ଭାବିତ ସମୀକରଣକୁ ନେଇ ସକ୍ରିୟ ହୋଇ ଉଠିଛନ୍ତି। ବିଜେପିକୁ ଯେମିତି ହେଲେ କ୍ଷମତାକୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସବୁ ବିରୋଧୀ ଦଳ। ଏହି କ୍ରମରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଶନିବାର ଜଣେ ପରେ ଜଣେ ଅନେକ ବିରୋଧୀ ଦଳର ନେତାଙ୍କୁ ଭେଟି ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରଥମେ ସେ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପରେ NCP ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି। ଦିଲ୍ଲୀରୁ ସେ ସିଧାସଳଖ ଲକ୍ଷ୍ନୌରେ SP ମୁଖ୍ୟ ଅଖିଳେଶ ଯାଦବ ଓ BSP ମୁଖ୍ୟ ମାୟାବତୀଙ୍କୁ ମଧ୍ୟ ଭେଟିଛନ୍ତି। ନାଇଡୁଙ୍କ ଏହି ସକ୍ରିୟତା ତୃତୀୟ ମୋର୍ଚ୍ଚା ସମ୍ଭାବନାକୁ ଅଧିକ ବଳ ଦେଇଛି। ନମ୍ବର 15 ପଞ୍ଚଦଶ ବିଧାନସଭା ଭଙ୍ଗ ପାଇଁ ସୁପାରିଶ, ରିଲିଫରେ ନିୟୋଜିତ ଶ୍ରମିକଙ୍କ ପାଇଁ 24 ଲକ୍ଷ ଘୋଷଣା। ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ମତଦାନ ଶେଷ ହୋଇଛି, ଆସନ୍ତା କିଛିଟା ବୁଥ୍ରେ ସାନି ମତଦାନ ହେବ। ପ୍ରାର୍ଥୀଙ୍କ ଭାଗ୍ୟ EVMରେ ବନ୍ଦ ହୋଇସାରିଛି।
ମେ 23ରେ ଫଳାଫଳ ଆସିବା ପରେ ନୂତନ ସରକାର ଗଠନ ହେବ। ଏହା ପୂର୍ବରୁ ଆଜି ବିଧାନସଭାକୁ ଔପଚାରିକ ଭାବେ ଭଙ୍ଗ ପାଇଁ ସୁପାରିଶ ହୋଇଛି। ରାଜ୍ୟର 146 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ନମ୍ବର 16, ନକ୍ସଲ ନେତା ସବ୍ୟସାଚୀଙ୍କୁ ଆଜୀବନ କାରାଦଣ୍ଡ। ଖାମ୍ଫିଆଲି ତଦନ୍ତ ଲାଗି ତଦନ୍ତକାରୀ ଅଧିକାରୀକୁ ଭର୍ସନା କଲେ କୋର୍ଟ। ଟପ୍ ମାଓବାଦୀ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ ଦେଶ ହୋଇଛି। 2014 ବ୍ରହ୍ମପୁରର ବଡ଼ ବଜାର ମଙ୍ଗଳବାର ପେଟାସାହିରୁ ମାରଣାସ୍ତ୍ର ଟଙ୍କା ସହ ଗିରଫ ହୋଇଥିବା ସବ୍ୟସାଚୀଙ୍କୁ ଭାରତ ସରକାରଙ୍କ ବିରୋଧରେ ଯୁଦ୍ଧ ଯୋଜନା କରୁଥିବା ମାମଲାରେ ଦୋଷୀ ସାବ୍ୟସ୍ତ କରି ଏହି ସଜା ଶୁଣାଇଛି ବ୍ରହ୍ମପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅନ୍ୟପକ୍ଷରେ ତାଙ୍କ ବିରୋଧରେ ସାକ୍ଷ୍ୟ ପ୍ରମାଣ ନଥିବାରୁ କୋର୍ଟଙ୍କ ରାୟ ବିରୋଧରେ ସେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ସବ୍ୟସାଚୀ ପଣ୍ଡା। IPCC ଧାରା 121 ଅନୁସାରେ ଦୋଷୀ ସାବ୍ୟସ୍ତ କରି ସବ୍ୟସାଚୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହା ସହ IPCC ଧାରା 353 ଏବଂ 25 ଏବଂ 27 ଅନୁସାରେ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ନମ୍ବର 17, ସୁନ୍ଦରୀ ପାକିସ୍ତାନୀ ମହିଳାଙ୍କ ହନି ଟ୍ରାପ୍ର ଶିକାର ଯବାନ ଗିରଫ। ସେମାନେ ଏବଂ ଅନ୍ୟ କ୍ଷେତ୍ରରେ ଭାରତଠାରୁ ବାରମ୍ବାର ହାର ମାନିଥିବା ପାକିସ୍ତାନୀ ଏବେ ହନି ଟ୍ରାପ୍ ଚାଲ ଆପଣାଇ ଭାରତର ଗୋପନୀୟତା ତଥ୍ୟ ହାସଲ କରିବାକୁ ପ୍ରୟାସ କରୁଛି। ଏଥିପାଇଁ ସୁନ୍ଦରୀ ଯୁବତୀ ଏବଂ ମହିଳାଙ୍କ ନାମରେ ସୋସିଆଲ ମିଡିଆ ପେଜ୍ ID ଖୋଲାଯାଉଛି। ଏହାପରେ ସୁରକ୍ଷା ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତିଙ୍କୁ ଫସାଇ ସେମାନଙ୍କଠାରୁ ତଥ୍ୟ ହାସଲ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ମଧ୍ୟପ୍ରଦେଶରେ ଗିରଫ ହୋଇଥିବା ଜଣେ ଯବାନ ଏହି ଉପାୟରେ ପାକିସ୍ତାନକୁ ବହୁ ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ତଥ୍ୟ ଦେଇଛନ୍ତି। ମଧ୍ୟପ୍ରଦେଶ ATS ଏବଂ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ମିଳିତ ଅପରେସନରେ ତାଙ୍କୁ ଗିରଫ କରାଯାଇଛି। ଏପରି ତଥ୍ୟ ସବୁ ପଠାଇଥିବା ଜଣାପଡ଼ିଛି। ମିଲିଟାରୀ ଗୁଇନ୍ଦା ବିଭାଗ ତାଙ୍କ ଉପରେ 2018 ଡିସେମ୍ବର ମାସରୁ ନଜର ରଖିଥିଲେ। ନମ୍ବର 18, ଶହୀଦ ଯବାନ ଔରଙ୍ଗଜେବଙ୍କ ହତ୍ୟାକାରୀ ସଫା। ଶହୀଦ ଯବାନ ତଥା ରାଇଫଲମ୍ୟାନ୍ ଔରଙ୍ଗଜେବଙ୍କ ହତ୍ୟାକାଣ୍ଡର ବଦଲା ଶନିବାର ସୁରକ୍ଷାକର୍ମୀମାନେ ନେଇଛନ୍ତି। ଶନିବାର ପୁଲୱାମାରେ ସଂଗଠିତ ଏନ୍କାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଥିବା ଶୌକତ ଅହମ୍ମଦ ଦାର ହିଁ ଔରଙ୍ଗଜେବଙ୍କୁ ଅପହରଣ ଓ ହତ୍ୟା କରିଥିଲା। ନମ୍ବର 19, ସିବିଆଇକୁ ମିଳିଲା ରାଜୀବଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ। 6 ଦିନ ପରେ ହୋଇପାରେ ଗିରଫଦାରୀ। ସୁପ୍ରିମକୋର୍ଟ ଗିରଫଦାରୀ ଉପରୁ କଟକଣା ଉଠାଇ ଦେବା ପରେ କୋଲକାତାର ପୂର୍ବତନ ପୁଲିସ କମିଶନର ରାଜୀବ କୁମାରଙ୍କ ଅଡୁଆ ବଢ଼ିବାର ଲାଗିଛି। ଏବେ ତାଙ୍କର ଏହି ଅଡୁଆ ଆହୁରି ବଢ଼ିବାର କାରଣ ସିବିଆଇ ହାତକୁ ଲାଗିଛି ବଳିଷ୍ଠ ପ୍ରମାଣ। ଏହା ମଧ୍ୟରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା CBI ଦାବି କରିଛନ୍ତି ଯେ ରାଜୀବ କୁମାର ଓ ସାରଦା ଗ୍ରୁପ୍ର ଜଣେ କର୍ମଚାରୀ ମଧ୍ୟରେ 5 ଫୋନ୍ରେ କଥାବାର୍ତ୍ତା ହେବାର ପ୍ରମାଣ ମିଳିଛି। ଏହି କ୍ରମରେ ଚିଟ୍ଫଣ୍ଡ ଘୋଟାଲାର ମାଷ୍ଟର ମାଇଣ୍ଡ ସୁଦୀପ୍ତ ସେନାଙ୍କୁ ସିଧାସଳଖ ସୂଚନା ଦେଇଥିଲେ। CBI ଜଣେ ଉଚ୍ଚପଦସ୍ଥ ଅଧିକାରୀ ନାମ ଉଜାଗର ନକରିବା ସତ୍ତ୍ୱେ କହିଛନ୍ତି ଯେ ଏଜେନ୍ସି ତଦନ୍ତକାରୀ ଦଳ ଏହା ପ୍ରମାଣିତ କରିବାରେ କେବଳ ଏକ ପାଦ ଦୂରରେ ଅଛନ୍ତି। ପୂର୍ବତନ ପୁଲିସ କମିଶନର ଏହି ମାମଲାରେ ପ୍ରମାଣ ନଷ୍ଟ କରିବାରେ ଲିପ୍ତ ହେଲେ। 1,00,000 ନିବେଶ କରି 1,000 ଲୋକଙ୍କୁ ରୋଜଗାର ଦେବ ଇଣ୍ଡିଆନ ଅଏଲ୍। ପେଟ୍ରୋଲିୟମ ପ୍ରଡକ୍ଟର ବ୍ୟବସାୟ କରୁଥିବା ସାର୍ବଜନୀନ କ୍ଷେତ୍ରର ଅଗ୍ରଣୀ କମ୍ପାନୀ ଇଣ୍ଡିଆନ ଅଏଲ୍ କର୍ପୋରେସନରେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆସନ୍ତା 5-7 ମଧ୍ୟରେ ଇନ୍ଧନ ଏବଂ ଉର୍ଜାର ବିବିଧ କ୍ଷେତ୍ରରେ 2,00,000 ଟଙ୍କାର ନିବେଶ କରିବା ପାଇଁ ଯୋଜନା କରୁଛେ। କମ୍ପାନୀ ନିଜ ଅଶୋଧିତକୁ ବିସ୍ତାର କରିବା ସହିତ ସ୍ୱଚ୍ଛ ଇନ୍ଧନ ଏବଂ ଉତ୍ପାଦ ବୃଦ୍ଧି କରିବା ପାଇଁ ନୂତନ ଟେକ୍ନିକ୍ ବ୍ୟବହାର କରିବାକୁ ଯାଉଛି। ଅଶୋଧିତ ପେଟ୍ରୋ ରସାୟନ ଏକୀକୃତ ପରିସର ଜୈବ ଇନ୍ଧନ କୋଲ୍ ଗ୍ରାଫିକ୍ସକେସନ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଏବଂ ବ୍ୟାଟେରୀ ପ୍ରାଦ୍ୟୋଗିକ ଭଳି ନୂତନ କ୍ଷେତ୍ରରେ ନିଜ ବିଶେଷଜ୍ଞତା ବଳରେ ଆଗକୁ ବଢ଼ୁଛେ। ନମ୍ବର 21, ମାନିଲା ଚୀନ ଆମେରିକା ସହ ବ୍ୟାପାର ଯୁଦ୍ଧ ଯୋଗୁଁ ହୋଇପାରେ 1% କ୍ଷତି। ଚୀନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଆମେରିକା ସହିତ ବ୍ୟାପାର ଯୁଦ୍ଧରେ ଦେଶର GDP 1% କ୍ଷତି ହୋଇପାରେ। 2 ବଡ଼ ଅର୍ଥବ୍ୟବସ୍ଥା ମଧ୍ୟରେ ଉତ୍ପାଦିତ ବସ୍ତୁ ଉପରେ ଟାରିଫ ଲଗାଇବା ଓ ବଢ଼ାଇବାକୁ ମଧ୍ୟ ମାଧ୍ୟମ କରି ହେଉଥିବା ଲଢ଼େଇ ବେଳେ ଚୀନ ପକ୍ଷରୁ ପ୍ରଥମ ଥର ପାଇଁ ଏହା ସ୍ୱୀକାର କରାଯାଇଛି। ହଂକଂର ଖବରକାଗଜ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟର ଚୀନ କମ୍ୟୁନିଷ୍ଟ ପାର୍ଟି ପଲିଟି ବ୍ୟୁରୋର 7 ସ୍ଥାୟୀ ସଦସ୍ୟ ୱାଙ୍ଗ ଆଙ୍ଗ ପକ୍ଷରୁ କୁହାଯାଇଛି ଯେ ଚୀନ ଆମେରିକା ବ୍ୟାପକ ଯୁଦ୍ଧରେ ଚୀନକୁ ଆର୍ଥିକ ବୃଦ୍ଧି 1% ତଳକୁ ଯାଇପାରେ। ଏହି ସମିତି ଏକ ପ୍ରକାର ଚୀନ ଉପରେ ନିୟନ୍ତ୍ରଣ କରୁଛନ୍ତି। ନମ୍ବର 22, ଆରବରେ ଜବାବ ରଖିଲେ ମୁଖ୍ୟ ନିର୍ବାଚନ କମିଶନ। କମିଶନରମାନେ ପରସ୍ପର କ୍ଲୋନ୍ ନୁହନ୍ତି, ବିଭିନ୍ନ ପ୍ରସଙ୍ଗରେ ମତ ଅଲଗା ହେବା ସ୍ୱାଭାବିକ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲା ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ଚୂଡ଼ାନ୍ତ ରାୟରେ ତାଙ୍କର ମତ ଉଲ୍ଲେଖ ହୋଇନଥିବା ଦର୍ଶାଇ ବୈଠକ ବର୍ଜନ କରିଛନ୍ତି କମିଶନର ଅଶୋକ ଲଭାସା। NSC ମୁଖ୍ୟ ନିର୍ବାଚନ କମିଶନକୁ 3 ପତ୍ର ଲେଖିବା ପରେ ଉପରୋକ୍ତ ପରେ ନେଇଥିବା ଜଣାଇଛନ୍ତି। ଏହି ଆରୋପ ପରେ ମୁହଁ ଖୋଲିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ସେ ଏହାକୁ ଏକ ସାଧାରଣ ସ୍ୱାଭାବିକ କଥା ବୋଲି ଅଭିହିତ କରିଛନ୍ତି। ଶନିବାର ମୁଖ୍ୟ ନିର୍ବାଚନ କମିଶନର ଆରୋରା କହିଛନ୍ତି ନିର୍ବାଚନ କମିଶନରେ ପରସ୍ପର କ୍ଲୋନ୍ ନୁହନ୍ତି, ତେଣୁ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ମତ ଅଲଗା ହେବା ସ୍ୱାଭାବିକ। ଏ କ୍ଷେତ୍ରରେ ତାହା ହିଁ ଘଟିଛି। ଏଥିସହ ମୁଖ୍ୟ ନିର୍ବାଚନ କମିଶନର ଏକଥା ମଧ୍ୟ କହିଛନ୍ତି ଯେ ଅତୀତରେ କମିଶନରମାନଙ୍କ ଭିତରେ ଭିନ୍ନ ମତାମତ ଥିବାରୁ ବହୁ ଉଦାହରଣ ରହିଛି।
ଏହା ସ୍ୱାଭାବିକ ଏବଂ ଏପରି ହେବା ମଧ୍ୟ ଉଚିତ, ତେଣୁ ଏ କ୍ଷେତ୍ରରେ ତାହା ହିଁ ଘଟିଛି। ନମ୍ବର 23, ଗୋଟିଏ ଦଶନ୍ଧି ମଧ୍ୟରେ 7 ଗ୍ରହ ଅଭିଯାନରେ ଯିବା ପାଇଁ ଯୋଜନା କରୁଛି ଇସ୍ରୋ। ମଙ୍ଗଳ ଗ୍ରହ ପ୍ରତି ଧ୍ୟାନ ଦେବାର 6 ପରେ ଆଗାମୀ 10 ମଧ୍ୟରେ 7 ଗ୍ରହକୁ ବୈଜ୍ଞାନିକ ଅଭିଯାନରେ ଯିବା ଲାଗି ଭାରତ ଯୋଜନା କରୁଛେ। 2000 ଶୁକ୍ର ଗ୍ରହ ଅଭିଯାନ ମଧ୍ୟ ଏଥିରେ ତାଲିକାଭୁକ୍ତ ହୋଇଛି। ସତୀଶ ଧାୱନ ମହାକାଶ କେନ୍ଦ୍ରଠାରେ ସ୍କୁଲ ପିଲାଙ୍କର ଯୁବ ବିଜ୍ଞାନ କାର୍ଯ୍ୟକ୍ରମ ଯୁବିକାରେ ଅଭିଭାଷଣ ଦେଇ ଇସ୍ରୋ ଅଧ୍ୟକ୍ଷ ଡକ୍ଟର କୈଳାଶ ପାଡ଼ିବ ଶିବନ କହିଛନ୍ତି ଯେ 7 ଗ୍ରହନ୍ତର ଅଭିଯାନ ନିମନ୍ତେ ଇସ୍ରୋ କାମ କରୁଛେ। ଗୋଟିଏ ଦଶନ୍ଧି ମଧ୍ୟରେ ଏ ସମସ୍ତ ଅଭିଯାନ ଆରମ୍ଭ ହେବ। ନମ୍ବର 24, ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ରେ ଟ୍ରଲିକୁ ଧକ୍କା ଦେବା ଫଳରେ ଯାତ୍ରୀବାହୀ ବସ୍ ଓଲଟିଲା, 5 ମୃତ, 30 ଉର୍ଦ୍ଧ ଆହତ। ଉତ୍ତରପ୍ରଦେଶର ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ରେ ରାସ୍ତାର ଏକ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଉର୍ଦ୍ଧ ଯାତ୍ରୀ ଆହତ ହୋଇଥିବା ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ଏକ ଯାତ୍ରୀବାହୀ ବସ୍ ଶନିବାର ସକାଳେ ଓଲଟି ପଡ଼ିଥିଲା, ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଉର୍ଦ୍ଧ ଲୋକ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ। ନମ୍ବର 25, ରାଜସ୍ଥାନ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ରାଜସ୍ଥାନର ଅଲୱାରର ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୈତିକ ତେଜିବା ଏବଂ ରାଜନେତାମାନେ ଏହି ମାମଲାକୁ ପରସ୍ପରକୁ ଦୋଷାରୋପ କରିବା ପରେ ଏବେ ରାଜସ୍ଥାନ ହାଇକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ଖାଲି ଅଲୱାର ଗଣଦୁଷ୍କର୍ମ ଘଟଣା ନୁହେଁ, ରାଜ୍ୟର ନିକଟରେ ଘଟିଥିବା ଅନ୍ୟ ଗଣଦୁଷ୍କର୍ମ ଘଟଣା ନେଇ ଯୋଧପୁର ହାଇକୋର୍ଟ ରାଜସ୍ଥାନ ସରକାରଙ୍କୁ ନୋଟିସ୍ କରିଛନ୍ତି ଏବଂ ତୁରନ୍ତ ଏ ବାବଦରେ ସବିଶେଷ ବିବରଣୀ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ଏପ୍ରିଲ 26 ଅଲୱାରରେ ଜଣେ ଦଳିତ ମହିଳାକୁ ତାଙ୍କ ସ୍ୱାମୀଙ୍କ ଆଗରେ ଗଣଦୁଷ୍କର୍ମ କରାଯାଇଥିଲା। ନମ୍ବର 26, ଜେଟ୍ରେ ଅଡିଟ୍ କରିବ ଆୟକର ବିଭାଗ। ଜେଟ୍ ଏୟାରୱେଜ୍ ପାଇଁ ବିଭିନ୍ନ ପ୍ରକାର ଅଡୁଆ ବଢ଼ିବାରେ ଲାଗିଛି। ଆର୍ଥିକ ସ୍ଥିତି ଖରାପ ହେବା ପରେ ବନ୍ଦ ହୋଇ ଏୟାରଲାଇନ୍ସର ସ୍ୱତନ୍ତ୍ର ଅଡିଟ୍ ଆୟକର ବିଭାଗ କରିବ। ଏଥିପାଇଁ ବିଭାଗ ପକ୍ଷରୁ ଜଣେ ସ୍ୱାଧୀନ ଅଡିଟରକୁ ନିଯୁକ୍ତି ଦିଆଯିବ। ଜେଟ୍ ୱେୟାରେଜ୍ ଏହାର ଦୁବାଇ ଭିତ୍ତିକ ସଂସ୍ଥାକୁ ଯେଉଁ କମିଶନ ପ୍ରଦାନ କରିଛି ସେଥିରେ 850 କୋଟି ଟଙ୍କାର ଟିକସ ଠକେଇ ହୋଇଛି। ଏଥିପାଇଁ ଏ ସ୍ୱତନ୍ତ୍ର ଅଡିଟ୍ ହେବ ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 27, ଅଗଷ୍ଟ 15 ତାମିଲନାଡୁରେ ବିକ୍ରି ହେବ ନାହିଁ କୋକାକୋଲା ଏବଂ ପେପ୍ସି ଥଣ୍ଡା ପାନୀୟ। ହୁଏତ ଏହି ଗ୍ରୀଷ୍ମରେ ତାମିଲନାଡୁ ଲୋକମାନଙ୍କୁ ଅଗଷ୍ଟ 15 କୋକାକୋଲା ଏବଂ ପେପ୍ସି ଥଣ୍ଡା ପାନୀୟ ପିଇବାକୁ ନ ମିଳିପାରେ। ତାମିଲନାଡୁର ବ୍ୟବସାୟୀ ସଂଗଠନ ଫେଡେରେସନ୍ ଅଫ୍ ଟ୍ରେଡର୍ସ ଆସୋସିଏସନ୍ର ଏକ ଜୈନିକ ଅଧିକାରୀ ଘୋଷଣା କରିଛନ୍ତି ଯେ ଅଗଷ୍ଟ 15 ରାଜ୍ୟର କୋକାକୋଲା ଏବଂ ପେପ୍ସି ବିକ୍ରି କରାଯିବ ନାହିଁ। ଏହି ଦୁଇ ଥଣ୍ଡା ପାନୀୟ ବିକ୍ରି ସେଠାରେ ନିଷେଧ କରାଯାଇଛି। ଏହାଫଳରେ ତାମିଲନାଡୁର ଘରୋଇ ଉତ୍ପାଦ ବିକ୍ରି ବଢ଼ିବ ବୋଲି ସଂଗଠନ ଆଶା କରିଛି। ତେବେ ଏହାର ପ୍ରଥମ ପାଇଁ ହେଉଛି ତାମିଲନାଡୁର ଏହି ଦୁଇ କମ୍ପାନୀକୁ ଅତୀତରେ ମଧ୍ୟ ବ୍ୟାନ୍ କରାଯାଇଛି। ନମ୍ବର 28, କାନ୍ରେ ଦୀପିକାଙ୍କ ଜଲୱା, ପ୍ରଶଂସା ସହ ମିଳିଲା ଡ୍ରାମାଟିକ୍ ଲୁକ୍ର ଟ୍ୟାଗ୍। ବଲିଉଡ୍ର ମୋଷ୍ଟ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ 2 ଧରି କାନ୍ ଫିଲ୍ମ ଫେଷ୍ଟିଭାଲରେ ନିଜର ଲୁକ୍ରେ ସମସ୍ତଙ୍କୁ ଘାଇଲା କରିଛନ୍ତି। ଏହି 2 ମଧ୍ୟରେ ଦୀପିକା ଭିନ୍ନ ଭିନ୍ନ ଲୁକ୍ର ଫଟୋସୁଟ୍ କରାଇଥିବା ବେଳେ ଖୁବ୍ ପ୍ରଶଂସା ମଧ୍ୟ ସାଉଟିଛନ୍ତି। ତାଙ୍କର ଏହି ଲୁକ୍ ସୋସିଆଲ ମିଡିଆରେ ଛାଇଯାଇଥିବା ବେଳେ ଏଥିଲାଗି ସେ ଟ୍ରଲ୍ ମଧ୍ୟ ହୋଇଛନ୍ତି। ଶୁକ୍ରବାର ରାତିରେ ଦୀପିକା 3ୟ ଥର ଲାଗି ରେଡ୍ କାର୍ପେଟ୍କୁ ଏକ ଲାଇମ୍ ଗ୍ରୀନ୍ କଲର୍ ଡ୍ରେସ୍ରେ ଓହ୍ଲାଇଥିଲେ। ଏହାକୁ ମ୍ୟାଚ୍ କରି ଦୀପିକା ଏବଂ ସାଟନ୍ ରୋଜ୍ ଥିବା ପିଙ୍କ୍ ହେୟାର୍ ବ୍ୟାଣ୍ଡ ଓ ସ୍କାର୍ପ ସହ ଏହାକୁ କମ୍ପ୍ଲିଟ୍ କରିଥିଲେ। ନମ୍ବର 29, ପ୍ରିୟଙ୍କାଙ୍କ ଫୋଲ୍ ଖୋଲିଦେଲେ ହଲିଉଡ୍ ନାୟିକା। ଗୁରୁବାର ପ୍ରିୟଙ୍କା ଏକ କଳା ରଙ୍ଗର ଗାଉନ୍ ପିନ୍ଧି କାନ୍ସର ରେଡ୍ କାର୍ପେଟ୍ରେ ପହଞ୍ଚିଥିଲେ, ଯାହାର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫଟୋରେ ପ୍ରିୟଙ୍କା ପେଟ ଟିକେ ବଡ଼ ଜଣାପଡ଼ିଥିବାରୁ ପୁଣି ଥରେ ସେ ଗର୍ଭବତୀ ଥିବା ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହା ସହ ହଲିଉଡ୍ର ଅଭିନେତ୍ରୀ ଅକ୍ଟାଭିଆ ସ୍ପେନ୍ସରଙ୍କ କମେଣ୍ଟ ଏହି ଚର୍ଚ୍ଚାକୁ ଆହୁରି ମଜବୁତ କରିଛି। ନମ୍ବର 30, ପ୍ରଥମ ଥର ପାଇଁ ତ୍ରିରାଷ୍ଟ୍ରୀୟ ସିରିଜ୍ ଜିତିଲା ବାଂଲାଦେଶ। ପ୍ରଥମ ଥର ପାଇଁ କୌଣସି ତ୍ରିରାଷ୍ଟ୍ରୀୟ ଦିନିକିଆ ସୁରକ୍ଷା ଜିତି ବାଂଲାଦେଶ ନୂଆ ରେକର୍ଡ କରିଛି। ଆଇଲ୍ୟାଣ୍ଡର ତଫଲିନ୍ରେ ଚାଲିଥିବା ଏହି ତ୍ରିରାଷ୍ଟ୍ରୀୟ ଶୃଙ୍ଖଳା ଫାଇନାଲ୍ ମ୍ୟାଚ୍ରେ ବାଂଲାଦେଶ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ରେକର୍ଡ କରିଛି। ବାଂଲାଦେଶ ପକ୍ଷରୁ ପ୍ରଥମ କ୍ରିକେଟର ଭାବେ ମୋସାଡ଼େକେ ହୋସେନ 20 ବଲ୍ରେ ଅର୍ଦ୍ଧଶତକ ହାସଲ କରିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହି ମ୍ୟାଚ୍ରେ ବାଂଲାଦେଶ 7 ବଲ୍ ପୂର୍ବରୁ 5 ବିଜୟ ଲାଭ କରିଛି। ଆଶା କରୁଛି ଏହି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ କେମିତି ଲାଗିଲା, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ ଏବଂ ସେୟାର୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବସ୍ ଆଜି ପାଇଁ ଏଇଟି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍ସ। ସେପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।